ब्रेक पर ओडिशा प्राइम बुलेटिन को पुनि थरे स्वागत प्रो पुलिस सिस्टम माध्यम रे लोकंक मनरु पुलिस रो भय दूर करबा सह निरपेक्ष एवं निर्भय रो किबळी जने व्यक्ति न्याय पाए परिबो सेति निमते सरकार आमो पुलिस समेत जनसंपर्क शिविर भली नाना योजना मान प्रणयन करछिदि किंतु पद अचल रे सरकारक रे योजना जेतरी पत्थर तळे चापियो रहितबा देखा दउछि तार ज्वलंत उदाहरण देखबा मिलिछि गजपति जिला मोहना ब्लॉक रो बी राइसिंग ग्राम रे आसुन देखबा रिपोर्ट गजपति जिला मोहना ब्लॉक बी राइसिंग ग्रामर विश्वनाथ मल्लिकों ना बालिका झील मोहना ब्लॉक दमादुआ बालिका उच्च विद्यालय अध्ययनरत थे दशम श्रेणी परीक्षा सरपर से निज ग्राम को फेरीला किंतु 21 मे 2019 संध्या समय रे से शौच होगाक जा आउ घर को फेरी नाला एने पर लोके मोहना चाइल्ड लाइन को अवगत कराइवास 22 मे 2019 रे मोहना सम्मानित शिशु विकास अधिकारिणी प्रत्यक्ष तत्वावधान में मोहना थाना रे एक अभियोग पत्र दाखल करते घटनार एक मस ऊर्ध समय बीती जाते सुधा परिवारवर्ग बारंबार न्याय पाई पुलिस निकट को धाउंट किंतु परिवारवर्ग को ना मिलू न्याय ना मिलू प्रशासनिक अधिकारी सहयोग शिशु सुरक्षा पर चाइल्ड लाइन और सम्मानित शिशु विकास केन्द्र पूर्ण दायित्व रोते दुई विभाग घटना को एवं अणदेखा कर फल जिला प्रशासन शिशु सुरक्षा दिगरे कार्यप्रथा प्रति एवं प्रश्नवाची सृष्टि कर झील को जन महादेव मल्लिक पिता हूँ गांडा मल्लिक चारपुर नहीं जाइए मो झी को थाना एक तारिखर नहीं थाना को जाके कहलु थाना वाला कह तुम खोज बोल के कहते आम थाना को निर्भर कर झील को खोजिक आने दिखे बोल कदी कदी कह डोज कर कौन कही आस तुम खोज रखे कथा तुम झील को तुम खोज ना आमको कहच बोल गाड़ी आमको दे वर्षा थाना को आम करूँ थाना बाबू को से माने आमको डोज दे गाड़ी करतीपाई थाना को आम एफआर देवाटा भूल बजे अगस्ट कर सान भाईर झील गत 21 तारीख में हजि जाइए से झाड़ा जावा समय ताकू गोटे ये गाँव रिला महादेव बोल कि सी विभिन्न प्रलोभन देखिकी नहीं जा तेणु आम ए विषय चाइल्ड लाइन मध्यम एवं शिशु सुरक्षा समिति मध्यम जाकि थाना अभियोग जनइलु किंतु आज पर्यंत थानावाला कौन सी एक्शन नेउना ये पिलाटा को मध्य कौटे अच्छी मल्ला कि जीला कि आम जापू तेणुक मु प्राय दु तीन चार थर हेब थाना को जाकि आहरी थानावाला तुम्हें निजे खोजे आणुन कौटे अच्छे आम कमी पाइबु तबे एनी मोहना सम्मानित शिशु विकास अधिकारिणी अबिता परिवेन को जोगाजोग करिबारु पुलिस ता कार्य करन थिबार सफे दे चुप बसि रहिछि फलरे झियो को नपाई मानसिक चापरे जीवन बिताउछि परिवार लोके समाचार समाधान पूर्वक पुलिस जदि ठीक भावे तार कार्य न करे ताहले मोहना थाना को घेराव करा जिवो बोली एपटे ग्रामवासी माने चेतावनी दिछि किडनैपिंग केस आछि तापर कोन कहबे चाइल्ड लाइन के तरफ सेरा से केस तो किडनैपिंग केस नो सेरा गोटे चाइल्ड मैरिज केस छै जे कि पिला होछि माइनर पिलाटा 18 वर्ष पे पिला में हम माने काम करू आ पिलाटा रिसेंटली 10th क्लास परीक्षा देतिला जस्ट पास भी हेनी फेल हे जाइछि आ 2022 तारिख रे 10 ना 8 को रिक्वेस्ट आस्थिला आ हमर कर्तव्य जे अनुसार आमे प्रथम इन्फॉर्मेशन आमे सीडीपीओ को खंडे लिखि के दे देबे ते बिषय में तो किछ कहि परबिनि किंतु एति कि जानि जे आमे इन्फॉर्मेशन देला परे सीडीपीओ पुनी जाय कि एफआर देइछन पुलिस स्टेशन रे तापर आ कोन हिजे ना सीडीपीओ हमकु से एफआर देथवा कॉपी भी देइना हती कि आउ आघु को केसटा बढ़िला ना नाही से बिषय किछ आ सब क्षेत्र रे इन केस जदि केस आसे बोले प्राय बहुत केस रे हमकु से हेल्प करंती किंतु ए केस रे किमिति करि नाहती कोन मु से किछ कहि परबिनि सेटा एक्चुअली अपन केस सेटा गोटे पुओ गोटे झील को भल पाई धरिकी पलि जाइए बोल कि आम पाखु खबर आसला चाइल्ड लाइन डायरेक्टर आणिकी अफिस जड़ेल सी एक्चुअली पेरेन्ट्स निजे जाए पुलिस स्टेशन से एफआईआर दवा कथा जेहतु से आम साय लोड़े आम अफिस तरफ गोटे चिठी करदेलु चिठी कलापुर पुलिस एवं तार तदंत कलापुर आपण मानक कोर्टे आणिकी तार हाजिर होगा खबर दबू बोली कही पुलिस आम देचु पुलिस काम एवं ठाप करी कोर्टे हाजर करवा कथा आम को पनिशमेंट दवापे व्यवस्था करवा कथा तेनालीटा पुलिस हिंपर कहीं से करना दायित्व आम करदे जेहेतु से आम हेल्प मागिले तेणु आम चाइल्ड लाइन को सहयोग करें पुलिस एफआईआर दे दीचु तबे समाज सुरक्षा दायित्व पुलिस प्रशासन हाथ में थी बेले सा बदलने तात्सल्य कर
ଆଉ ସବୁପରେ ବି ବାକି ରହିଲା କେବେହି ପରିବାରକୁ ନ୍ୟାୟ ଦେବାରେ ପୁଲିସ ପ୍ରଶାସନ ସଫଳ ହୋଇଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା। ନୂଆପଡ଼ା ଜିଲ୍ଲା ସିନାପାଳୀ ବ୍ଲକ ମଖାପଜର ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତର ଯୋଗ୍ୟ ଗରିବ 120 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ତପସ୍ୱିନୀ ମାଝି, ସିନାପାଳୀ ଏସ୍ଓ ଦୁର୍ଯ୍ୟୋଧନ ବିସି, ବ୍ଲକ ଜିପିଓ ସହ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସେପରି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଡମଚର ମଣ୍ଡିରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ବିକ୍ରୀଣ ହୋଇ ପଡ଼ିଥିବା ବେଳେ ଏବେ ମୌସୁମୀ ବର୍ଷା ପାଣିରେ ଭିଜି ହୋଇ ଧାନ ଗଜା ହୋଇ ନଷ୍ଟ ହେବାକୁ ଲାଗିଲାଣି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ଏବେ ପଡ଼ିଯାଇଛି। ତେବେ ଦୀର୍ଘ 15 ଦିନ ହେଲା ଡମଝର ପଲସଦା 2 ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ପ୍ରାୟ 4000 କ୍ୱିଣ୍ଟାଲ ଧାନ ବସ୍ତା ବିକ୍ରି ପାଇଁ ଡମଝର ଧାନ ମଣ୍ଡିରେ ଆଣିଛନ୍ତି। ହେଲେ ଚାଷୀଙ୍କ ଧାନ କିଣିବା ପାଇଁ ମିଲର୍ସ କିମ୍ବା ଫେକ୍ସ କର୍ମଚାରୀ ମଣ୍ଡିକି ଆସୁନାହାନ୍ତି, ଯାହାଫଳରେ ଚାଷୀଙ୍କ ଧାନ ବିକ୍ରି ହୋଇ ନପାରି ଖରା ଓ ବର୍ଷା ପାଣିରେ ଶହ ଶହ ଧାନ ବସ୍ତା ଭିଜି ଓଦା ହେବା ସହ ଧାନ ଗଜା ହୋଇ ନଷ୍ଟ ହେବା ଲାଗିଛି। ସେହିଭଳି ମଣ୍ଡିଗୁଡ଼ିକରେ ପ୍ରଶାସନ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବା ବେଳେ ଚାଷୀଙ୍କୁ ତାଳ ପଲିଥିନ୍ କିମ୍ବା ଛାଉଣିର ବ୍ୟବସ୍ଥା କରାଯାଇନଥିବାରୁ ଚାଷୀମାନେ ବି ଦିନ ଖରାରେ ଓ ବର୍ଷାରେ ଭିଜି ମଣ୍ଡିରେ ଧାନ ବସ୍ତା ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୋଲିସ ଦ୍ୱାରା ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ ରାକେଟ୍ ଠାବ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ରାଜରାସ୍ତାର ଗୁରୁପାଲି ଛକ ନିକଟରେ ରେଙ୍ଗାଲି ପୋଲିସ ଏକ ମହିନ୍ଦ୍ରା ଜାଇଲୋ ଗାଡ଼ିରୁ 1 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ ଜବତ କରିବା ସହ ଗଙ୍ଗାଧର ପଙ୍କଡ଼ା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ କୋରାପୁଟ ଜିଲ୍ଲାର ନାଦପୁର ଥାନା ଅଞ୍ଚଳରେ ହୋଇଥିବା ବେଳେ ତାଠାରୁ ଗୋଟିଏ ମୋବାଇଲ, 2600 ନଗଦ ଟଙ୍କା, 1 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ, ଏକ ମହିନ୍ଦ୍ରା ଜାଇଲୋ ଗାଡ଼ି ଜବତ କରାଯାଇଛି। ଏସବୁ ଗଞ୍ଜେଇ କୋରାପୁଟରୁ ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଭବାନୀ ଶଙ୍କର ଉଦଗାତ ସୂଚନା ଦେଇଛନ୍ତି। ଜାଇଲ ଗାଡ଼ିରେ କିଛି ଗଞ୍ଜେଇ ଯାଉଛି ବୋଲିକି ସେଇ ହିସାବରେ ସେମାନେ ଜଗିକି ରହିଲେ। ତାଙ୍କ ଷ୍ଟାଫ୍ ସବ୍ ଇନ୍ସପେକ୍ଟର ସୁଦୀପ୍ତ ରାଉତ, ହାବିଲଦାର ସୁଭାଷ ଚନ୍ଦ, ତାକୁ ସେମାନେ ଗୋଡ଼େଇକିରି ଗଲେ ବେଲେ ଗୁରୁପାଲି ଛକରେ ସେ ଡ୍ରାଇଭରଟା ଡେଇଁକିରି ସେ ସନ୍ଧ୍ୟାରେ ସେଟା ପଳେଇ ଯିବାର ଲାଗି ଚେଷ୍ଟା କରିଥିଲା। ତାକୁ ଦୌଡ଼େଇକିରି ଧରିଥିଲେ ଏବଂ ସେ ଗାଡ଼ିରୁ 103 କେଜି ସେ ହଉଜନ ଭିତର ସୁବାଇ ଥାନା ନନ୍ଦପୁର, ସେଟା କୋରାପୁଟର, ସେ ସିଆଡ଼ୁ କୋରାପୁଟରୁ ସେ ଗଞ୍ଜେଇଟା ଆଣିକିରି 5ଟା ଜିଲ୍ଲା ପାର ହେଇକିରି ଝାରସୁଗୁଡ଼ା ପାର ହେଇକିରି ବି ଏଇ ତଦନ୍ତ ଚାଲୁ ରହିଛି। ଫର୍ଦର ଏ କେସ୍ରେ କିଏ ଆରେଷ୍ଟ ହେବେ ତାର ବି ତଦନ୍ତ ଚାଲୁ ରହିଛି। ପାଣ୍ଡଗା, ମୋ ଗାଁ ହେଉଛି ଭିତର ସୁବାଇ। ଭିତର ସୁବାଇରୁ ଗୋଟେ ବୋଲେରୋ ଧରିକିନା ଆଗ ଆଗ ଆସୁଥିଲି ସମ୍ବଲପୁର ଡେଇକରି, ଯେଉଁ ସେ ଜାଗା ତ ଜାଣିନି, ସେ ଟୁଲଗଡ଼ ପାଖରୁ ଆଉ ତ ରିଟର୍ନ ଆଇଲି। ମୋତେ ଯେଉଁ ବୋଲେରୋ ପଠେଇଥିଲା ସେ ଆମ ଗାଁର ଝିଅ ନେଇଛି, ସେ ଗାଁ ତରଫରୁ ବୋଲେରୋ ବାଡ଼ା ତ ହେଇଛି, ରାଉରକେଲା ଯାଇକିନା ଆସ, ଗଭର୍ଣ୍ଣମେଣ୍ଟ କଲେଜରେ କାହାର ଆଡ଼ମିସନ୍ ଅଛି, ମୁଁ ଯାଇପାରିବି ନାହିଁ ବୋଲି ମୋତେ ପଠେଇଥିଲା। ମୁଁ ଆଗେ ଆଗେ ଆସିଥିଲି, ମୋ ବୋଲେରୋ ପାଖରେ ବି ମୁଁ ତାଙ୍କୁ ଛିଡ଼ିନି ପ୍ରଥମ ଥର। ସେପରି ସମ୍ବଲପୁର ରେଲୱେ ପୋଲିସକୁ ମଧ୍ୟ ମିଳିଛି ଏକ ବଡ଼ ସଫଳତା। ବୁର୍ଲାର ଜଣେ ସ୍ୱୀକୃତିପ୍ରାପ୍ତ ରେଲୱେ ଟିକେଟ୍ ଏଜେଣ୍ଟକୁ ଗିରଫ କରାଯାଇଛି। ସମ୍ବଲପୁର ବୁର୍ଲା ଅଞ୍ଚଳର ଅନିଲ ବର୍ମା ରେଳ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟିକେଟ୍ ବିକ୍ରେତା ଥିଲେ। ଅନିଲ ଜଣେ ରେଳ ବିଭାଗ ସ୍ୱୀକୃତିପ୍ରାପ୍ତ ଟିକେଟ୍ ବିକ୍ରେତା ହୋଇଥିଲେ ମଧ୍ୟ ଟିକେଟ୍ କଳାବଜାରୀ କରୁଥିଲେ। ଗ୍ଲୋବାଲ ଟ୍ରାଭେଲ୍ସ ଆଣ୍ଡ ହୋଲ୍ଡ ନାମକ ଏକ ଏଜେନ୍ସି କରି ଟିକେଟ୍ କଳାବଜାରୀ କରି ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏନେଇ ରେଳ ବିଭାଗ ଜାଣିବା ପରେ ଅନିଲଙ୍କୁ ଗିରଫ କରିଛି। ରାୟଗଡ଼ା ଟାଉନ୍ ଥାନା କସ୍ତୁରୀନଗରଠାରେ ଗତ 16 ତାରିଖରେ ମହାଦେବ ସୁରେଶ କୁମାର ନାମକ ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାର ପର୍ଦ୍ଦାଫାସ କରିଛି ରାୟଗଡ଼ା ପୋଲିସ। 3 ଜଣ ନାବାଳକଙ୍କ ସହ 2 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ ନିରନ ବିତିକା ଏବଂ ବି ପବନ କଲ୍ୟାଣ, ଓ 3 ଜଣ ନାବାଳକଙ୍କୁ ବ୍ରହ୍ମପୁର ଜୁବେନାଇଲ୍ କୋର୍ଟକୁ ମଧ୍ୟ ପଠାଯାଇଛି। ହତ୍ୟାରେ ବ୍ୟବହାର କରାଯାଇଥିବା 2ଟି ମୋଟରସାଇକେଲ ସହ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ସୁରେଶ କୁମାର ଗୋଟିଏ ଝିଅକୁ ଭଲ ପାଉଥିଲେ ଓ ସେହି ଝିଅକୁ ହତ୍ୟାରେ ସମ୍ପୃକ୍ତ ଥିବା ନାବାଳକ ମଧ୍ୟ ସେ ଝିଅକୁ ପ୍ରେମ କରିଥିଲେ। ଏହାକୁ ନେଇ ତିକ୍ତତା ବଢ଼ି ଚାଲିଥିଲା ଏବଂ ନାବାଳକ ଜଣକ ସୁରେଶ କୁମାରଙ୍କୁ ରାସ୍ତାରେ ହଟେଇବା ପାଇଁ ଟାର୍ଗେଟ୍ କରିଥିଲେ। ଏସ୍ପି ଶ୍ରବଣ ବିବେକଙ୍କ କହିବା ଅନୁଯାୟୀ ଚଳିତ 15 ତାରିଖ ଦିନ କସ୍ତୁରୀ ନଗରର ମା ମଝି ଘରିଆଣୀର ଘଟପର୍ବ ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ନାବାଳକ ରାମଚନ୍ଦ୍ରପୁରରେ ରହୁଥିବା ନିରନ ଭିତ୍ତିକା ମହିଳା ମହାବିଦ୍ୟାଳୟ ନିକଟରେ ରହୁଥିବା ପି ପବନ କଲ୍ୟାଣ ଏବଂ ଅନ୍ୟ 2 ଜଣ ନାବାଳକଙ୍କୁ ନେଇ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ରାତ୍ରି ପ୍ରାୟ 11ଟା ବେଳେ ସୁରେଶ କୁମାର ଘରକୁ ଡାକି ନେଇଥିଲେ ଏବଂ ନାବାଳକ ଜଣକ ସୁରେଶ କୁମାରଙ୍କୁ ଉକ୍ତ ଝିଅଠାରୁ ଦୂରେଇ ରହିବା ପାଇଁ ଧମକ ମଧ୍ୟ ଦେଇଥିଲେ।
ବିଷୟରେ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା ଆଉ ସେମାନଙ୍କ ମଧ୍ୟରେ ପିଟାପିଟି ମଧ୍ୟ ଆରମ୍ଭ ହୋଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ସମୟରେ ସୁରେଶ କୁମାରଙ୍କୁ ଏହି ପାଞ୍ଚ ଜଣ ରାତି 11:00 3:00 ପର୍ଯ୍ୟନ୍ତ ଶରୀରର ବିଭିନ୍ନ ଜାଗାରେ ମାରପିଟ୍ କରିବା ସହ ପରେ ସୁରେଶ ଅଚେତ ଅବସ୍ଥାରେ ଭୋର 4:00 ବେଳେ 2 କିଲୋମିଟର ଦୂର ଏକ ନିରୋଳ ରାସ୍ତାରେ ମୋଟରସାଇକେଲ ସୁରେଶକୁ ଆଣି କସ୍ତୁରୀ ନଗର ପ୍ରଥମ ଗଳିରେ ଏକ ସପିଂ କମ୍ପ୍ଲେକ୍ସ ବାରଣ୍ଡାରେ ପକାଇ ଚାଲିଯାଇଥିଲେ। ଗତ 16 ସକାଳେ ଆମେ ଖବର ପାଇଲୁ ଟାଉନ ଭିତରେ କସ୍ତୁରୀ ନଗରରେ ଗୋଟେ ଝିଅ 18 ବୟସ ଥିବ ପାଖାପାଖି, ସେ ଝିଅର ଡେଡ୍ ବଡ଼ି ମିଳିଥିଲା। ସବୁ ସିନିୟର ଅଫିସର୍ସ ଆମେ ସ୍ପଟ ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ଆଉ ସେଠିରୁ ଆମେ ବଡ଼ିକୁ ସବୁ ପ୍ରୋସିଜର ଅନୁସାରେ ଇନକ୍ୱେଷ୍ଟ PM ସବୁ ପାଇଁ ଆମେ ପଠାଇଥିଲୁ। 2 ଆକ୍ୟୁଜ୍ଡ, ଗୋଟେ ନିରଞ୍ଜନ ଆଉ ଗୋଟେ କଲ୍ୟାଣ, ଏ 2 ଆଉ 3 ଜୁଭେନାଇଲ୍ସ, ସେ 5 ମିଶିକି ରିଜନ୍ ଆମେ ଆରେଷ୍ଟ କଲୁ 3 ଜୁଭେନାଇଲ୍। ସେ 3 ଭିତରେ ଜଣେ ଔର୍ ଡିଜିଜ୍ଡ, ସେ 2 ଗୋଟେ ଝିଅକୁ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟସ୍ ଷ୍ଟାର୍ଟ ହେଲେ। ଆର୍ଗ୍ୟୁମେଣ୍ଟସ୍ ପରେ ସିଭିୟରଲି ହିଟେଡ୍ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ସ୍ ହେଲେ। ତାପରେ ସେମାନେ ପିଟାପିଟି ମାରାମାରି ଷ୍ଟାର୍ଟ କଲୁ। ତାପରେ 2-3 ଚାଲିଲା ପରେ ସେ ସ୍ପଟରେ ଏମିତି ହେଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9:00 ରହୁଛି ଖବର 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।